ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଜାଣିବା ଆଜିର ପ୍ରଥମ ଖବର। ନୌସେନା ଦିବସ ପାଇଁ ଆଜି ସବୁ ସ୍କୁଲ ଛୁଟି ଘୋଷଣା। ଆଜି ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ଆଜି ସବୁ ସ୍କୁଲ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପୁରୀ ପୌରପାଳିକାରେ ଆସନ୍ତାକାଲି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଜିର ଦ୍ୱିତୀୟ ଖବର। ଆଜିଠୁ କମିବ ଆଳୁ ଦର, ବ୍ୟବସାୟୀଙ୍କ ଦାବି ମାନିଲେ ମମତା। ପୁଣି ଓଡ଼ିଶାରେ ମିଳିବ ପର୍ଯ୍ୟାପ୍ତ ପରିମାଣର ଆଳୁ। ଆଳୁ ଯୋଗାଇ ଦେବାକୁ ମାନିଲେ ଦିଦି। ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। କୃଷିମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ। ଶୀତଳଭଣ୍ଡାର କର୍ମଚାରୀ ମଧ୍ୟ ଆନ୍ଦୋଳନରୁ ଓହରିଲେ। ଆସନ୍ତାକାଲିଠୁ ଶୀତଳଭଣ୍ଡାରରୁ ପୂର୍ବପରି ଆଳୁ ବାହାରକୁ ଆସିବ ବୋଲି ସମ୍ଭାବନା କରାଯାଉଛି। ଆଜିର ତୃତୀୟ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅପେକ୍ଷାରେ 6418 ପରିବାର। ରାଜ୍ୟର ଗ୍ରାମାଞ୍ଚଳରେ ଥିବା 6418 ପରିବାର ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ସରଜମିନ ତଦନ୍ତ କରାଯାଇ ଏହି ଅପେକ୍ଷାରତ ପରିବାରଙ୍କ ମଧ୍ୟରୁ ଯୋଗ୍ୟ ପରିବାରଙ୍କୁ ଗୃହ ମଞ୍ଜୁରୀ କରାଯିବ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ଆଜିର ଚତୁର୍ଥ ଖବର। ବିଧାୟକଙ୍କର ଦରମା ଓ ପେନ୍ସନ୍ ବଢ଼ିବ। ଗଠନ ହେଲା ନୂଆ କମିଟି। ବିଧାନସଭାରେ ସୂଚନା ଦେଲେ ବାଚସ୍ପତି। ରାଜ୍ୟର ବିଧାୟକମାନଙ୍କର ଦରମା ଓ ପେନ୍ସନ୍ ବଢ଼ିବ। ଏନେଇ ନୂଆ କମିଟି ଗଠନ ହୋଇଛି। ଏ ବାବଦରେ ବିଧାନସଭା ଗୃହରେ ବାଚସ୍ପତି ସୁରମା ପାଢ଼ୀ ସୂଚନା ଦେଇଛନ୍ତି। ତେବେ ଦରମା ଓ ପେନ୍ସନ୍ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ଏହି କମିଟିରେ ଅନେକ ସଦସ୍ୟଙ୍କୁ ସାମିଲ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ରହିବେ ବିଧାୟକ ଭାସ୍କର ମଢ଼େଇ। ଆଜିର ପଞ୍ଚମ ଖବର। ଅଣନିଶ୍ୱାସୀ ରାଜଧାନୀବାସୀ। ଅଘୋଷିତ ଟ୍ରାଫିକ୍ କଟକଣାରେ ଅଣନିଶ୍ୱାସୀ ରାଜଧାନୀବାସୀ। ଆଜି ଅପରାହ୍ନ 4ଟା ବେଳେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲ ପରିପ୍ରେକ୍ଷୀରେ ଟ୍ରାଫିକ୍ କଟକଣା କରାଯାଇଥିଲା। ଏହା ଅଫିସ ଓ ସ୍କୁଲ ଛୁଟି ସମୟରେ ହୋଇଥିବାରୁ ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଥିଲା। କିନ୍ତୁ ଟ୍ରାଫିକ୍ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ରାଜଧାନୀ କିଛି ସମୟ ପାଇଁ ଅଟକି ଯାଇଥିଲା। ଆଜିର ଷଷ୍ଠ ଖବର। 5 ମାସରେ ରାଜ୍ୟରେ 509 ଦୁଷ୍କର୍ମ ମାମଲା। 5 ମାସରେ 509ଟି ଦୁଷ୍କର୍ମ ମାମଲା, 41ଟି ଗଣଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ମହିଳା ବିରୋଧୀ ସମୁଦାୟ 9248ଟି ମାମଲା ରୁଜୁ ହୋଇଛି। ରାଜ୍ୟରେ ମହିଳାଙ୍କ ବିରୋଧୀ ହିଂସା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ଜୁନ 10 ତାରିଖରୁ ନଭେମ୍ବର 22 ତାରିଖ ଭିତରେ ମହିଳା ବିରୋଧୀ ହିଂସାରୁ ଏସବୁ ମାମଲା ରୁଜୁ ହୋଇଛି। ଗଞ୍ଜାମରେ ସର୍ବାଧିକ 553, ଭୁବନେଶ୍ୱର 638, କଟକ 52 ଓ ଗ୍ରାମାଞ୍ଚଳରେ 691ଟି ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 14 ଜଣଙ୍କ ମହିଳାଙ୍କୁ ହତ୍ୟା କରାଯାଇଛି। ଆଜିର ସପ୍ତମ ଖବର। ଫୁଲବାଣୀ କୁକୁଡ଼ାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ଜାତୀୟ ମାନ୍ୟତା ପାଇଁ ଆବେଦନ କଲା ଓୟୁଏଟି। ବିପଦ ସଂକେତ ମିଳିଲେ ଭୂମିରୁ 30 ଫୁଟ ଉଚ୍ଚକୁ ଉଡ଼ିପାରେ। ଯଦି ଅଧିକ ଭୟ ରହିଥିବ, ତେବେ ଆହୁରି 20 ଫୁଟ ଉପରକୁ ଉଠିବାର କ୍ଷମତା ରହିଛି। ସେଥିପାଇଁ ବିଲେଇଠାରୁ ନେଇ କଟାସ ପର୍ଯ୍ୟନ୍ତ ମାଂସାହାରୀ ଏମାନଙ୍କୁ ଧରିପାରନ୍ତି ନାହିଁ। ଏହିଭଳି ଏମାନଙ୍କୁ ଶତ୍ରୁକୁ ଚକମା ଦିଅନ୍ତି। ସେଥିପାଇଁ ଏମାନେ ଦୁଃସାହସୀ। ସେତିକି ନୁହେଁ, ଏମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା ଅଧିକ। ସେଥିପାଇଁ କୃମି କିମ୍ବା ଝାଡ଼ା ରୋଗ ଏମାନଙ୍କୁ ହୋଇନଥାଏ। ସେଥିପାଇଁ ଓୟୁଏଟି ଜାତୀୟ ମାନ୍ୟତା ପାଇଁ ଆବେଦନ କରିଅଛି। ଆଜିର ଅଷ୍ଟମ ଖବର। ମହଙ୍ଗା ହେବ କୋଲ୍ଡ ଡ୍ରିଙ୍କସ୍, ସିଗାରେଟ୍ ଓ ତମ୍ବାକୁ, ଲାଗିବ 35% ଜିଏସଟି। ସିଗାରେଟ୍ ଓ ତମ୍ବାକୁ, କୋଲ୍ଡ ଡ୍ରିଙ୍କସ୍ ପିଉଥିବା ଲୋକଙ୍କୁ ଲାଗିବ ଝଟକା। ଏବେ ଲୋକଙ୍କ ପକେଟ ହୋଇଯିବ ଖାଲି। କାରଣ ଏସବୁ ସାମଗ୍ରୀ ଉପରେ ଜିଏସଟି 35%କୁ ବୃଦ୍ଧି କରାଯିବ। ଜିଏସଟି ହାର ନିର୍ଦ୍ଧାରଣ କମିଟି ଆଲୋଚନା କରିଛି। ବର୍ତ୍ତମାନ 28% ଜିଏସଟି ଆଦାୟ କରାଯାଉଥିବା ବେଳେ ରାଜସ୍ୱ ଆଦାୟ ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଉଛି। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ଜିଏସଟି ହାର ନିର୍ଦ୍ଧାରଣ କମିଟିର ମନ୍ତ୍ରୀମାନଙ୍କ ଗୋଷ୍ଠୀଙ୍କୁ ନେଇ ଏହି ବୈଠକ ବସିଥିଲା। ଆଜିର ନବମ ଖବର। ତିନି ନୂଆ ଅପରାଧିକ ଆଇନର ସଫଳ ରୂପାୟନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପିଏମ୍ ମୋଦି। ନୂତନ ନ୍ୟାୟ ସଂହିତା ଭାରତୀୟ ନ୍ୟାୟ ଯାତ୍ରାରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଚଣ୍ଡିଗଡ଼ଠାରେ ଆଜି ତିନୋଟି ନୂତନ ଅପରାଧିକ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମର ସଫଳ ରୂପାୟନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିଛନ୍ତି। ଆଜିର ଦଶମ ଖବର, ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ବଡ଼ ଘୋଷଣା। ବୟସ ସୀମାରେ ହେଲା ବଡ଼ ପରିବର୍ତ୍ତନ। ଉଦ୍ଘାଟନ ପୂର୍ବରୁ ସ୍ଥଗିତ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। 5 ବର୍ଷରେ 1 କୋଟି ଯୁବପିଢ଼ିଙ୍କୁ ଦେଶରେ ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଯୋଜନାର ପାଇଲଟ୍ ପ୍ରୋଜେକ୍ଟରେ 1.25 ଲକ୍ଷ ଛାତ୍ରଛାତ୍ରୀଙ୍କୁ 12 ମାସର ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟ କରାଯାଇଥିଲା ବେଳେ କମ୍ପାନୀମାନେ ମଧ୍ୟ 1.27 ଲକ୍ଷ ଇଣ୍ଟର୍ନସିପ୍ ଅଫର୍ ବାହାର କରିଥିଲେ। ଏଥିପାଇଁ ପ୍ରାୟ 6.21 ଲକ୍ଷ ଆବେଦନ ମଧ୍ୟ ହୋଇଥିଲା। ହେଲେ ଡିସେମ୍ବର 2 ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ସାମୟିକ ଭାବରେ ସ୍ଥଗିତ କରାଯାଇଛି। ଯାହାର ବୟସ ସୀମା 21ରୁ 26 ଥିଲା, ତାହାକୁ 18ରୁ 26 ବର୍ଷ କରାଯିବା ପାଇଁ ଯୋଜନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଧାନସଭାରୁ ଆସିଲା ଚିନ୍ତାଜନକ ଖବର। ଦାଦନରେ ଗଞ୍ଜାମ ଜିଲ୍ଲା ସର୍ବାଧିକ। ମନ୍ତ୍ରୀଙ୍କ ଉତ୍ତର, ସରକାର ଏନେଇ ଗଠନ କରିଛି ଟାସ୍କ ଫୋର୍ସ। ବିଗତ ଦିନରେ ବଢ଼ିଛି ଦାଦନ ସମସ୍ୟା। ସେହି ସମସ୍ୟା ଏବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହୋଇଛି। ଦାଦନ ସମସ୍ୟା ପରେ ଏବେ ଏବେ ଗଞ୍ଜାମ ଜିଲ୍ଲାରେ 43 ଜଣ ପ୍ରାଣ ହରାଇଛନ୍ତି। ସେହି ମଧ୍ୟରୁ ବଲାଙ୍ଗୀରରୁ 26 ଜଣ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। ସେହି ମଧ୍ୟରୁ 233 ଜଣଙ୍କ ମଧ୍ୟରୁ 119 ଜଣଙ୍କ ଶବ ଓଡ଼ିଶାକୁ ଫେରିଛି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ 56ଟି ମେଗା ଜଳ ପ୍ରକଳ୍ପ। ଆଜି ବିଧାନସଭା ଅଧିବେଶନରେ ପଞ୍ଚମ ଦିନ ଶାନ୍ତି ଶୃଙ୍ଖଳାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ 191ଟି ପାଇପ୍ ଜଳ ପ୍ରକଳ୍ପ ନିର୍ମାଣାଧୀନ। ଗୃହରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଉତ୍ତର, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି 16ଟି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2025 ସୁଦ୍ଧା 56ଟି ସମ୍ପୂର୍ଣ୍ଣ ହେବ। ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.